ନମସ୍କାର, ଏଜୁକେସନ୍ ପ୍ରୋଫାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଏକ ସଂଖ୍ୟାକୁ 36 ଦ୍ୱାରା ଭାଗ କଲେ ଭାଗଶେଷ 21 ହୁଏ। ଠିକ୍ ସେହି ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଅପସନ୍ ଏ 9, ଅପସନ୍ ବି 8, ଅପସନ୍ ସି 7, ଅପସନ୍ ଡି 9। ଏହାର ସଠିକ୍ ଉତ୍ତର ଅପସନ୍ ଡି 9। ପରବର୍ତ୍ତୀ ପ୍ରଶ୍ନ, 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତର ଅପସନ୍ ଏ 1। ପରବର୍ତ୍ତୀ ପ୍ରଶ୍ନ, 35 ଓ 30ର ଲସାଗୁ ଏମାନଙ୍କର ଗସାଗୁ କେତେ ଗୁଣ? ଅପସନ୍ ଏ 40, ଅପସନ୍ ବି 41, ଅପସନ୍ ସି 45, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୌଣସି ବି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାର 25% ଏବଂ 650ର 18% ଠାରୁ 19 କମ୍? ଅପସନ୍ ଏ 450, ଅପସନ୍ ବି 500, ଅପସନ୍ ସି 392, ଅପସନ୍ ଡି 400। ଏହାର ସଠିକ୍ ଉତ୍ତର ଅପସନ୍ ସି 392। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଂଖ୍ୟାଟି 111 ଦ୍ୱାରା ବିଭାଜ୍ୟ? ଅପସନ୍ ଏ 1221, ଅପସନ୍ ବି 1331, ଅପସନ୍ ସି 12,321, ଅପସନ୍ ଡି 1,23,421। ଏହାର ସଠିକ୍ ଉତ୍ତର ଏ 1221। ପରବର୍ତ୍ତୀ ପ୍ରଶ୍ନ, 1.3ର ଘନଫଳ କେତେ? Option A 0.2197, option B 21.97, option C 20.97, option D 2.197। ଏହାର ସଠିକ୍ ଉତ୍ତର ଅପସନ୍ ଡି 2.197। ପରବର୍ତ୍ତୀ ପ୍ରଶ୍ନ, 1ରୁ 31 ମଧ୍ୟବର୍ତ୍ତୀ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଅପସନ୍ ଏ 260, ଅପସନ୍ ବି 256, ଅପସନ୍ ସି 252, ଅପସନ୍ ଡି 248। ଏହାର ସଠିକ୍ ଉତ୍ତର ଅପସନ୍ ବି 256। ପରବର୍ତ୍ତୀ ପ୍ରଶ୍ନ, ସରଳ ସୁଧ ହାରରେ 4000 ଟଙ୍କା 5 ବର୍ଷରେ 5000 ଟଙ୍କା ହେଲେ ସୁଧର ହାର କେତେ? ଅପସନ୍ ଏ 10%, ଅପସନ୍ ବି 8%, ଅପସନ୍ ସି 5%, ଅପସନ୍ ଡି 4%। ଏହାର ସଠିକ୍ ଉତ୍ତର ଅପସନ୍ ସି 5%। ପରବର୍ତ୍ତୀ ପ୍ରଶ୍ନ, 4 ବର୍ଷରେ 12,500 ଟଙ୍କାର ମୂଳଧନ 15,500 ଟଙ୍କାରେ ପରିଣତ ହୁଏ। ବାର୍ଷିକ ସରଳ ସୁଧର ହାର କେତେ? ଅପସନ୍ ଏ 3%, ଅପସନ୍ ବି 5%, ଅପସନ୍ ସି 4%, ଅପସନ୍ ଡି 6%। ଏହାର ସଠିକ୍ ଉତ୍ତର ଅପସନ୍ ଡି 6%। ପରବର୍ତ୍ତୀ ପ୍ରଶ୍ନ, 15ଟି ଜିନିଷର କ୍ରୟ ମୂଲ୍ୟ ଓ 10ଟି ଜିନିଷର ବିକ୍ରୟ ମୂଲ୍ୟ ସମାନ ହେଲେ ଶତକଡ଼ା ଲାଭ କେତେ? ଅପସନ୍ ଏ 25 ଶତକଡ଼ା, ଅପସନ୍ ବି 60 ଶତକଡ଼ା, ଅପସନ୍ ସି 40 ଶତକଡ଼ା, ଅପସନ୍ ଡି 50 ଶତକଡ଼ା। ଏହାର ସଠିକ୍ ଉତ୍ତର ଅପସନ୍ ବି 60 ଶତକଡ଼ା।